ଶ୍ୱଶୁର ଘରକୁ ଗଲେ ବଡ଼ ଖାତିର ପାଏ, ତାଙ୍କ ପାଇଁ ପୂଜା ଠା ବସେ, ପାଣି ପଡ଼ାତେ ସମ୍ମାନିତ କରାଯାଏ। ତେଣୁ କୁହାଯାଏ ଶ୍ୱଶୁର ଘରର ଖାତିର ଭଳି ଆଉ କେଉଁଠି ଖାତିର ମିଳିବ ନାହିଁ। ଠିକ୍ ସେମିତି ଏଠି ଜୁଆଇଁ ପୁଅ ଶ୍ୱଶୁର ଘର ବାହାରିଛନ୍ତି। ଘଣ୍ଟ ବାଜୁଛି, କାହାଳି ବାଜୁଛି, ମଥାକୁ ଖରା କାଟିବ ବୋଲି ଧଳା ଛତି ବି ଟଣା ହୋଇଛି। ଆଉ ଆପଣଙ୍କ ସମ୍ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ବିଗ୍ରହ ଅମାବାସ୍ୟା ନାରାୟଣ ଅଛନ୍ତି। ଦିଅଁ କରୁଛନ୍ତି ସାଗର ବିଜେ। ଆମ ତମ ଭଳି ଆମ ଦିଅଁ କାଳିଆ ସାନ୍ତ ବି ଶ୍ୱଶୁର ଘରକୁ ଯାଆନ୍ତି। ଏ କଥାଟା ଅଳ୍ପ ଲୋକେ ଜାଣନ୍ତି, କିନ୍ତୁ ଏ ଦୃଶ୍ୟ ତାର ପ୍ରମାଣ। ଜଗନ୍ନାଥ ମହାପ୍ରଭୁଙ୍କ ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଆମ ମା ଲକ୍ଷ୍ମୀଙ୍କ ଘର ହେଉଛି ମହୋଦଧି ବା ସମୁଦ୍ର। ବରୁଣ ଦେବଙ୍କ କନ୍ୟା ହେଉଛନ୍ତି ମା। ସେଇଥିପାଇଁ ସମ୍ପର୍କରେ କାଳିଆ ଠାକୁରଙ୍କ ଶ୍ୱଶୁର ଘର ଭାବେ ଜଣାଶୁଣା ମହୋଦଧି। କିନ୍ତୁ ଶ୍ୱଶୁରଙ୍କ ଘୁ ଘୁ ଗର୍ଜନ ମଣିମାଙ୍କ ନିଦ ଭାଙ୍ଗିଦିଏ। ସେଇଥିପାଇଁ କାଳେ ଦେଉଳ ଚାରିପଟେ ଠିଆ ହୋଇଛି ମେଘନାଦ ପାଚେରୀ। ଜାଣିଛନ୍ତି ସମୁଦ୍ରଙ୍କ ଗର୍ଜନ ମଣିମାଙ୍କ ନିଦ୍ରାକୁ ବ୍ୟାଘାତ ସୃଷ୍ଟି କଲା ବୋଲି ତାଙ୍କୁ ବଡ଼ ଦେଉଳ ମନା। ହେଲେ ତାଙ୍କ ମନ ରଖିବାକୁ ଆମ ଠାକୁର ବଡ଼ ଦୟା କରିଛନ୍ତି। ପ୍ରତି ମାସରେ ସେ ଶ୍ୱଶୁର ଘରକୁ ଯାଆନ୍ତି, ଶ୍ୱଶୁରାଳୟରେ ଗାଧୁଆ ପାଧୁଆ କରି ବଡ଼ ଦେଉଳକୁ ଫେରନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏହି ନୀତିର ନାଁ ସାଗର ବିଜେ। ପ୍ରତି ମାସର ଅମାବାସ୍ୟା ତିଥିରେ ଏହି ନୀତି ପାଳିତ ହୁଏ। ଠିକ୍ ଆଜି ଭଳି ଜଗନ୍ନାଥ ମହାପ୍ରଭୁଙ୍କ ଅର୍ଚ୍ଚା ବିଗ୍ରହ ଶ୍ରୀ ଅମାବାସ୍ୟା ନାରାୟଣ ସାଗର ବିଜେ ନୀତିରେ ମହୋଦଧି ସ୍ନାନ କରିବାକୁ ଆସନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ଅମାବାସ୍ୟା ନାରାୟଣ ରତ୍ନ ସିଂହାସନକୁ ବିଜେ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ନାରାୟଣ ସ୍ୱର୍ଗଦ୍ୱାର ତଟମହୋଦଧିକୁ ପାଲିଙ୍କିରେ ବିଜେ କରନ୍ତି। ଏଠାରେ ସମୁଦ୍ର ଜଳ ଲାଗି ଓ ଆଳତି ବନ୍ଦାପନା ସମ୍ପନ୍ନ ହୋଇଥାଏ। ଏହାପରେ ନାରାୟଣ ହରଚଣ୍ଡୀ ସାହିସ୍ଥିତ ଜମେଶ୍ୱର ମନ୍ଦିରକୁ ବିଜେ କରନ୍ତି। ସେଠାରେ ତାଙ୍କର ପଞ୍ଚାମୃତ ସ୍ନାନ, ପଞ୍ଚୋପଚାର ପୂଜା ଓ ଭୋଗନୀତି ସମ୍ପାଦିତ ହେବା ପରେ ଠାକୁର ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ବୁଝିଲେ ତ ଆମ ଦିଅଁ କେଡ଼େ ରସିକିଆ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।